ଆମର ବିଜୟ ସମ୍ଭାବନା କେବଳ ନୁହେଁ, ଜିତିବା ନିଶ୍ଚିତ ଅଛି। ସରକାର ନିଶ୍ଚିତ ହେବା ହେବ ଏବଂ ଲୋକ ପରିବର୍ତ୍ତନର ରାହ ଖୋଜୁଛନ୍ତି, ପରିବର୍ତ୍ତନ କରିବେ। ଧାମନଗରରେ ଯେଉଁଭଳି ଭାବରେ ଆପଣ ପରିଶ୍ରମ କଲେ ଏବଂ ଦଳକୁ ବିଜୟ ଦେଲେ, ତ ଏଇଟା ହେଉଛି ତାର ପୁରସ୍କାର। ନାଇଁ, ଧାମନଗର ନିର୍ବାଚନରେ ଶ୍ରେୟ କେବଳ ମୋତେ ଯିବନି, ବ୍ୟକ୍ତିଗତ ଶ୍ରେୟ ତ ମିଳେନି ଆମର ଆମ ସଂଗଠନରେ। ସାମୂହିକ ଭାବରେ ସମସ୍ତେ ପରିଶ୍ରମ କରିଛନ୍ତି, କାର୍ଯ୍ୟକର୍ତ୍ତା ଯେଉଁମାନେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଯେଉଁମାନେ ଆମ ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱ, ସମସ୍ତେ ନିଷ୍ଠାର ସହିତ କାମ କରିଥିବା କାରଣରୁ, ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିବା କାରଣରୁ ଆମେ ସଫଳତାରେ ପହଞ୍ଚୁ ଏବଂ ଇଏ ଶ୍ରେୟ ସାଧାରଣ ଲୋକଙ୍କୁ ଯିବ ଏବଂ ଆମ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାଙ୍କୁ ଯିବ, ରାଜ୍ୟ ନେତୃତ୍ୱକୁ ଯିବ, କେନ୍ଦ୍ର ନେତୃତ୍ୱକୁ ଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ ବହୁତ ଅଧିକ ସମୟ ଦେଇଛନ୍ତି, ସେଠି ଅଧିକ ଉଦ୍ୟମ କରିଛନ୍ତି, ପ୍ରତି ସମୟରେ ସମୟ ବୁଝୁଥିଲେ। ବିଶେଷ ଟୁଲୁ କେନ୍ଦ୍ରମନ୍ତ୍ରୀ ଯାଇକି ସେଠି ସମୟ ଲଗେଇଛନ୍ତି, ସବୁ ଯାହାକୁ ଦାୟିତ୍ୱ ଦିଆହେଇଛି ସମ୍ବିତ ପାତ୍ରଙ୍କ ପର୍ଯ୍ୟନ୍ତ, ସେଠି ରାଜ୍ୟରୁ ଏବଂ କେନ୍ଦ୍ରରୁ ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ପଞ୍ଚାୟତ ଦାୟିତ୍ୱ ଦିଆହେଇଛି, କା ବୁଥ୍ ଦାୟିତ୍ୱ ଦିଆହେଇଛି, ସେମାନେ ନିଷ୍ଠାର କରିଥିଲେ, ତେଣୁ ଶ୍ରେୟ ସମସ୍ତଙ୍କୁ ଯିବ। ଯେଉଁ ଦାୟିତ୍ୱ ଆପଣଙ୍କୁ ଗୁରୁ ଦାୟିତ୍ୱ ମିଳିଛି ବର୍ତ୍ତମାନ ଏଭଳି ସମୟରେ, ଯେତେବେଳେ କି 2024 ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନକୁ ଆଉ ବର୍ଷେ ପାଖାପାଖି ସମୟ ରହିଲା, ତ ଆପଣଙ୍କୁ କ'ଣ ଲାଗୁଛି ଇଏ ଗୋଟେ ବହୁତ ଚ୍ୟାଲେଞ୍ଜ ବର୍ତ୍ତମାନ ପରିସ୍ଥିତିରେ ଦାୟିତ୍ୱକୁ ସମ୍ଭାଳିବା, ଆଗକୁ ନେବା? ମୋତେ ଲାଗୁନି, ସାଧାରଣ ଲୋକ ଯେମିତି ମନ ପ୍ରସ୍ତୁତ କରିଛନ୍ତି, ଯେଉଁ ମନରେ ତାଙ୍କର କ୍ଷୋଭ ଅଛି, ଅସନ୍ତୋଷ ଅଛି, ମନର ପରିବର୍ତ୍ତନର ଯେଉଁ ଭାବନା ଅଛି ଲୋକମାନଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଆକ୍ରୋଶ ଅଛି, ନିଶ୍ଚିତ ଭାବରେ ଗୋଟେ ବିକଳ୍ପ ବିଜେପି ସରକାର କରିବା ପାଇଁ ସେମାନେ ନୀତିଗତ ଭାବରେ ନିଷ୍ପତ୍ତି ନେଇସାରିଛନ୍ତି। ଦ୍ୱିତୀୟ ହେଉଛି ଆମ ପାଖରେ ଯେଉଁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ଉପରେ ମୋର ବିଶ୍ୱାସ ଅଛି, ସମସ୍ତେ ଏକ ମନ ଏକ ପ୍ରାଣରେ କାମ କରିବା ପାଇଁ ମନସ୍ଥିର କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆମର ବିଜୟ ସମ୍ଭାବନା କେବଳ ନୁହେଁ, ଜିତିବା ନିଶ୍ଚିତ ଅଛି। ସରକାର ନିଶ୍ଚିତ ହେବା ହେବ ଏବଂ ଲୋକ ପରିବର୍ତ୍ତନର ରାହ ଖୋଜୁଛନ୍ତି, ପରିବର୍ତ୍ତନ କରିବେ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।